ଆଜିର ରିଆକ୍ସନ୍ ତ ଆମେ ବହୁତ ଖୁସି, ତାକୁ ଓଡ଼ିଶାବାସୀଙ୍କ ସମେତ ସାରା ଭାରତରେ ସମସ୍ତେ ଖୁସି ହେଉଥିବେ, କାହିଁକି ନା କଂଗ୍ରେସ ବର୍ତ୍ତମାନ ତା'ର ନେତୃତ୍ୱ ଚଲାଇବା ଆରମ୍ଭ କଲା, ତେଣୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ସବୁ ତିନୋଟି ରାଜ୍ୟରେ ନିଶ୍ଚିତ ଭାବରେ ଗଢ଼ିବ ବୋଲି ଆମେ ଆଶାବାଦୀ, ଆଉ ଦୁଇଟା ତ ନିଶ୍ଚିତ ହୋଇଗଲାଣି, ଆଉ ମଧ୍ୟପ୍ରଦେଶଟା ଆମେ ବର୍ତ୍ତମାନ ଆଶାବାଦୀ ସେ ନିଶ୍ଚୟ ଗଢ଼ିବ, ଆଉ ଓଡ଼ିଶାରେ ଆଉ ରାହୁଲ ଗାନ୍ଧୀ ତାଙ୍କର ଯେଉଁ, ମୁଁ ବିଶେଷ କରି ମହିଳାମାନଙ୍କ ଉଦ୍ଦେଶ୍ୟରେ କହିବି, ରାହୁଲ ଗାନ୍ଧୀ ଯେଉଁ ତାଙ୍କର 33% ସଂରକ୍ଷଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ କଂଗ୍ରେସ ଶାସିତ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନଙ୍କୁ 33% ଦିଆଯାଉ, ତେଣୁ ଓଡ଼ିଶାରେ ବି ନିଶ୍ଚିତ ସେଇଟା ଚାଲିବ, ତେଣୁ ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ଦରଦ ସେଟା ନିଶ୍ଚିତ ଭାବରେ ତାଙ୍କର ଏଇଥିରୁ ପ୍ରସ୍ଫୁଟିତ ହେଉଛି, ତେଣୁ ସିଏ ନିଶ୍ଚିତ ଭାବରେ ଆମେ ଆଗେଇବୁ, ଓଡ଼ିଶାରେ ବି ମହିଳାମାନେ ନିଶ୍ଚିତ 33% ପାଇବେ, ଆଉ ଆମେ 19ରେ ସରକାର ଗଢ଼ୁଛୁ।